आसंतु बुली जीवा केन्द्रापड़ा। ये आम केन्द्रापड़ार स्वाभिमान। एथर दुर्गा पूजा केमिति दुर्गा पूजा भसाणी केमिति होउची ओडिशार सबुठु बड़ डीजे साजन डीजे पावर डीजे एथर भसाणी ପାଇଁ ଆସିଛି। ଏରେ ଆମ ଗାଁ ପୋଖରିଆ ପଡ଼ା ରାବଣ ପୋଡ଼ି ହେଉଛି। ଆପଣଙ୍କ ଆଡ଼େ କେମିତି ସବୁ ରାବଣ ପୋଡ଼ି ହେଲା ଆପଣ ନିଶ୍ଚୟ କହିବେ। ବହୁତ ଲୋକ ଏ ବର୍ଷ ହେଇଛନ୍ତି। ରାବଣ ପୋଡ଼ି ହେଉଛି। ରାବଣ ପୋଡ଼ି ହେଉଛି। ବାଣ ଫୁଟଉଛନ୍ତି ନା ନିଆଁ ଲଗାଉଛନ୍ତି? ରାବଣ ଦେହରେ ନିଆଁ ଲଗାଇଛନ୍ତି। କ'ଣ ପାଇଁ ବହୁତ ଲୋକ ଏ ବର୍ଷ ହେଇଯାଇଛନ୍ତି। ତାହେଲେ ଏଇଠି ଆସିଥିବ ସାଜନ ଡିଜେ ଡିଜେ ସବୁ ଘୋଡ଼ା ଗାଈ ଅଛି କୋଉଠି ଅଛି। ଦେଖ ଘୋଡ଼ା ଘୋଡ଼ା ସେଇଠି ରାବଣ ପୋଡ଼ି ଦେଖିବାକୁ ବହୁତ ଲୋକ ଆସିଛନ୍ତି। ବହୁତ ଲୋକ କାଲି ଭସାଣି ପାଇଁ ସାଜନ ଡିଜେ ଆଉ ପାୱାର ଡିଜେ ଆସିଛି। ଲୋକମାନେ ସେଥିଲାଗି ବହୁତ ଖୁସି। ଏବେ ଆମେ ଓଡ଼ିଶାକୁ ପ୍ରଥମ କରି ଆସିଛି। ବିଶେଷ କରି ଆମ ପଟ୍ଟାମୁଣ୍ଡେଇକୁ ପ୍ରଥମ କରି ଆସିଛି ସାଜନ ଡିଜେ ଆଉ ପାୱାର ଡିଜେ। ଆମ ଘର ପାଖକୁ ଆସିବ। ଦିଟା ଡିଜେ ଥୁଆ ହେଇଛି। ଏବେ ଦିଟା ଟ୍ରକ୍ ଆସି ଘୋରା ହେଇଛି। ଏବେ ଟ୍ରକ୍ ଭସାଣି ହବ କାଲି। ଏବେ ଆମେ ଡଙ୍ଗା କିଣିକି ଆଣିବୁ। ଡଙ୍ଗା କ'ଣ ହବ? ଭସାଣି ହୁଏ। ସେଇ ଲୋକ କ'ଣ ପାଇଁ ଚଢ଼ିଛି ଡିଜେ ଉପରୁ? ସେଠି ଥିବା ଭଏସ୍ଟାକୁ ମୁଁ ଅଫ୍ କରିଦେଲି। ସେଥିପାଇଁ ମୁଁ ନିଜ ଭଏସ୍ରୁ କହୁଛି। ସେ ଲୋକ କ'ଣ ପାଇଁ ଡିଜେ ଉପରେ ଚଢ଼ିଛି? କାଲି ବାଜିବ ଡିଜେ। ସେ ଲୋକ କ'ଣ ପାଇଁ ଡିଜେ ଉପରେ ଚଢ଼ିଛି? ଡିଜେର ସେଟିଂ କରୁଛନ୍ତି। ଡିଜେ ଭାଙ୍ଗିଗଲା। ହଉ କହିଲା ମୁଁ ଗୋଟେ ବାଣ ଆଣି ଫୁଟେଇବି ଡିଜେ ପଛରେ। କେବେ ମୁଁ ଦେଖିବନି। दुआर मुख